ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ। ଓଡ଼ିଶା ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ଅଥରିଟି କଟକରୁ ଆସୁଛି ନିଯୁକ୍ତିଟି। ୱାଲ୍କିନ୍ ଇଣ୍ଟରଭ୍ୟୁରେ ଆପଣଙ୍କର ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ ଏଠି ନାହିଁ। ଆପଣମାନେ ୱାଲ୍କିନ୍ ଇଣ୍ଟରଭ୍ୟୁ ଦେଇକି ଆପଣମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ହେବେ। ବହୁତ ବଢ଼ିଆ ସୁଯୋଗ, ଆପଣମାନେ କେବଳ ଇଣ୍ଟରଭ୍ୟୁ ଦେଇକି ଆପଣମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇପାରିବେ। କ'ଣ ରହୁଛି ଡିଟେଲ୍ସ, ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 19/2/2020, ଦିନ 11ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଆକୁ ଏଇ ଇଣ୍ଟରଭ୍ୟୁରେ ସମସ୍ତ ଓଡ଼ିଶାର ଯେତେ ବି ଯୁବକ ଯୁବତୀମାନେ ଅଛନ୍ତି ଏଥିରେ ଭାଗ ନେଇପାରିବେ, ଇଣ୍ଟରଭ୍ୟୁ ଦେଇପାରିବେ। ଆପଣଙ୍କର ରିପୋର୍ଟିଂ ଟାଇମ୍ ରହୁଛି ସକାଳ 10ଟାରେ, ଆପଣଙ୍କର ରିପୋର୍ଟିଂ ଟାଇମ୍ ରହୁଛି। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ଦିନ 11ଟାରେ। କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ସିମ୍ପଲି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ବେସିକ୍ ଇଣ୍ଟରନେଟ୍ ନଲେଜ୍ ବା କମ୍ପ୍ୟୁଟର ନଲେଜ୍, ଆପଣ PGDC ହେଲା, DC ହେଲା, କି ଟାଲି ହେଲା, ଯେକୌଣସି ବି ଆପଣ କୋର୍ସ କରିଛନ୍ତି ଆପଣ ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ। ଆପଣଙ୍କ ପାଖରେ ସିମ୍ପଲି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତା ସହିତ ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର ଏନି ଷ୍ଟ୍ରିମ୍। ତାପରେ ଏଜ୍ କଥା ଯଦି କହିବା, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷ ହୋଇଥିବା ଦରକାର। 40 ବର୍ଷରୁ ଅଧିକ ଆପଣଙ୍କୁ ହୋଇନଥିବା ଦରକାର, ଆପଣଙ୍କୁ ମ୍ୟାକ୍ସିମମ୍ 40 ବର୍ଷ ହୋଇଥିବା ଆବଶ୍ୟକ। ତାପରେ ପଦବୀ କଥା ଯଦି କହିବା, ତାହେଲେ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ପଦବୀ ରହୁଛି। ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଷ୍ଟେନୋଗ୍ରାଫର ପଦବୀରେ ଆପଣମାନେ ନିଯୁକ୍ତିଟି ପାଇପାରିବେ। ଆଉ ଗୋଟେ କଥା, ଆପଣ ଯେଉଁଦିନ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, 19/2/2020 ଦିନ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ, ତ ସେଇଦିନ ଆପଣଙ୍କର ଯାହା ବି କିଛି ଡକ୍ୟୁମେଣ୍ଟ ଅଛି, 10th+2 ଗ୍ରାଜୁଏସନ୍, ତା'ପରେ କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହା ବି କିଛି ଡକ୍ୟୁମେଣ୍ଟ ଅଛି ସବୁଥିରୁ ଜେରକ୍ସ ଅରିଜିନାଲ, ତା'ପରେ ତା ସହିତ ଆପଣଙ୍କର 2ଟି ପାସପୋର୍ଟ ସାଇଜ୍ ଫଟୋ ନେବେ ନିହାତି ଭାବରେ। ଆଧାର କାର୍ଡ଼ ହେଲା, ଭୋଟର କାର୍ଡ଼ ହେଲା, ଯାହା ବି କିଛି ଡକ୍ୟୁମେଣ୍ଟ ଅଛି ସବୁ ଆପଣମାନେ ନେଇକି ସେଠିକି ଯିବେ। ଆପଣଙ୍କର ଇଣ୍ଟରଭ୍ୟୁଟି କେଉଁଠି ରହୁଛି ନା, ଓଡ଼ିଶା ଷ୍ଟେଟ୍ ଲିଗାଲ୍ ସର୍ଭିସେସ୍ ଅଥରିଟି, SO20 କ୍ୟାଣ୍ଟନମେଣ୍ଟ ରୋଡ୍, କଟକ। ଆପଣଙ୍କର ଏଇଠି ଇଣ୍ଟରଭ୍ୟୁ ରହୁଛି, 19 ଫେବୃଆରୀ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ନିହାତି ଭାବରେ ଯେତେ ବି ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ଯଦି ଗ୍ରାଜୁଏସନ୍ ପାସ୍ କରିକି ସେମାନେ ଘରେ ବସିଛନ୍ତି, ତ ନିହାତି ଭାବରେ ଆପଣ ଆସିକି ଇଣ୍ଟରଭ୍ୟୁରେ ଯୋଗ ଦେବା ଦରକାର, ଆପଣମାନେ ଇଣ୍ଟରଭ୍ୟୁ ଦେବା ଦରକାର। ହୁଏତ ଆପଣମାନେ ସିଲେକ୍ସନ୍ ହୋଇଯାଇପାରନ୍ତି ଯଦି ଆପଣଙ୍କ ପାଖରେ ସେ କ୍ୱାଲିଟି ଅଛି କି ସେଇ କାପାବିଲିଟି ଅଛି। କୌଣସି ଫିସ୍ ବି ଦେବାକୁ ପଡ଼ିବନି, ଆପଣମାନେ ବିନା ମୂଲ୍ୟରେ ଆସିକି ଇଣ୍ଟରଭ୍ୟୁ ଦେଇପାରିବେ। ତ ନିହାତି ଭାବରେ ଆସିକି ଆକୁ ଆଟେଣ୍ଡ କରିବା ଦରକାର। ସତ କଥା କହିବାକୁ ଗଲେ ଏଇଟା ଗୋଟେ ଭଲ ସୁଯୋଗ, ୱାଲ୍କିନ୍ ଇଣ୍ଟରଭ୍ୟୁରେ ଆପଣମାନେ ଗୋଟେ ଚାକିରି ପାଇପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତ ନିହାତି ଭାବରେ ଆପଣମାନେ ଆକୁ ଆପ୍ଲାଏ କରିବା ଦରକାର, ଆପଣମାନେ ଇଣ୍ଟରଭ୍ୟୁରେ ଭାଗ ନେବା ଦରକାର, ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଇନଫର୍ମେସନ୍ ସହିତ, କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର। ତେବେ ଏବେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଲାଟେଷ୍ଟ ଜବ୍ ନୋଟିଫିକେସନ୍।